ତମେ ଟିକେ ହଁ ଧନି ଧନି ଏକ୍ସରସାଇଜ୍ କରି ପକା ବାବାରେ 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 ହଁ ହଁ ଧନି ପୁରା ଏକ୍ସରସାଇଜ୍ କରିବାରେ ଏବେ ବ୍ୟସ୍ତ ଅଛି ପୁରା ଏକ୍ସରସାଇଜ୍ କରିବ ତମେ ଦେଖ ଦେଖ ୱାନ୍ ଟୁ ଥ୍ରୀ ଫୋର୍ ମନେ ରଖିଛି ସେ ହଁ ତମେ କର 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 ୱାନ୍ ହଁ ଟୁ ହଁ ସେଇଠି ଟୁ କରିଦିଅ ଧନି ୱାନ୍ରେ ଉପଘାତ ଟେକିବ ଟୁରେ ଏମିତି ସିଧା କରିବ ହଁ ୱାନ୍ ଟୁ ଥ୍ରୀ ଫୋର୍ ଲେଫ୍ଟ ରାଇଟ୍ କହିଲା ବେଳେ ଧନି ଲେଫ୍ଟ ରାଇଟ୍ କରୁଛି ଧନି ଲେଫ୍ଟ ରାଇଟ୍ କରୁଛି ଧନି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ମାନେ ୱାନ୍ ମାନେ ୱାନ୍ ୱାନ୍ କରିଦିଅ ୱାନ୍ ଉପରୁ ଖାତା ଟେକନ୍ତି ୱାନ୍ରେ ୱାନ୍ ହଁ ୱାନ୍ ଟୁ ଟୁରେ କେମିତି କରନ୍ତି ହାତ ସିଧା ସିଧା ହାତ କରିଦିଅ ଓ ମନେ ରଖିଛି ତାହେଲେ କିନ୍ତୁ ମନେ ପଡ଼ିଲେ ଖାଲି ଓ କାନ୍ଦି ମାନ୍ଦିକି ଗଡ଼ି ସିଏ ଖୋଜି ବୁଲୁଛି ୟା ତାର ବଡ଼ ବଡ଼ ତାବିନ୍ ନା ତୋ ତାବିନ୍ ଏକୁ ତ ପିନ୍ଧି ଶିଖିନି ସେ ଖାଲି ମିଛର ଗୋଟେ ଗୋଟେ ଗଳେଇ ଦେଇକି ଦୌଡ଼ୁଛି ହଁ ହଁ ଏ ବାବାରେ ଏ ଧନୀ ପିନ୍ଧି ଶିଖିଛି ଧନୀ ତା ପିନ୍ଧି ଶିଖିଛି ଯା ଗୋଟେ ପିନ୍ଧିବ ରେ ବାବା ସେ ଦିଟା ପିନ୍ଧିବ ନାଇଁ ଯା ସେ ଗୋଟେ ପିନ୍ଧିବ ଆଙ୍ଗୁଳିରେ ଏମିତି ତ ପଶୁନି ଆଉ ଦିଟା ପିନ୍ଧି ପାରିବ ନା ସେ ଗୋଟେ ଗୋଟେ ଘୋଷାଡ଼ି ଘୋଷାଡ଼ି ହେଇକି ଆଉ ଗୋଟେ ଗୋଟେ ଚାଲିବ ଦିଟା ଗୋଟେ ପିନ୍ଧେଇ ଦେଲେ ସେ ଗୋଟେ ଜାଗାରେ ଛିଡ଼ା ହବ ଆଉ ଚାଲିପାରିବ ନା ହେଇଛି କେମିତି ଚାଲୁଛି ଆଜି ଧନୀ ଫାଷ୍ଟ ଦିନ ରାତି କହୁଛି ମୁଁ ବଖେ ମୁଁ ଖେଳିବି ନାଇଁ ଦିନ ରାତି ଖାଲି କହୁଛି ଶୋଇ କହୁଥିଲେ ଏପଟେ ଧନୀ ଏପଟ ଏପଟ ଗୋଟେ ଓଲଟା ହେଲା ଧନୀ ଓଲଟା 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 ପଡ଼ିଛି ଧନୀ ଏମିତି ସବୁ ଜୋତା ନାଚି ନାଚିକି ପିନ୍ଧନ୍ତି ତା ପିନ୍ଧିବ ବୋଲି ଆଉ ରଖେଇଦେଲେନି ହେ ଓଲଟା ହନି ଏପଟ ସେପଟ ପିନ୍ଧୁଛୁ ଏପଟ ଗୋଡ଼ରେ ପିନ୍ଧନ୍ତି ସେ ଜୋତାଟା ଏପଟେ ବଲ୍ଟାକୁ ଗଳେଇ ଦେବ ଏପଟେ ଆମର ଗେଟ୍ ଦିଆ ହେଇଛି ସେ ସେପଟେ କେମିତି ପ୍ଲାନ୍ କରିକି ବଲ୍ଟା ପଳେଇନେ କହିବ ଗେଟ୍ ଖୋଲ ମୁଁ ଯିବି ବଲ୍ଟାକୁ କିନ୍ତୁ ଆଉ ଆଣିବନି କିନ୍ତୁ ସିଆଡ଼େ ତାର ସିଡ଼ି ଆଡ଼କୁ ଦୌଡ଼ିବ ଏତେ ଚାଲା ଏତେ ଚାଲା କେ ଏଇ ଟିକି ପିଲାଟା ଏଇ ଟିକି ପିଲାଟା ଏତେ ଚାଲା କାହିଁ ମୁଁ ଯିବିନି ଆଣିବା ପାଇଁ ମୁଁ ଯିବିନି ଆଣିବା କାହିଁ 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 ମୋତେ କାଣ୍ଟେ ନେଇ ଯା ଆଉ ଆଣିବିନି ତ ଜଣକ ପରେ ଜଣେ ଟାର୍ଗେଟ୍ କରୁଛି ସାପ ଭଳିଆ ତ ବଢିଆ ରକମ ଯିବ ଭାର ଧାନିରେ ଏଇ ଯାଇ
ବୁଧବାର ତ ତୁ ଅନେଖେ ତୁ ସାଧା ପେପର ଗାରେଇ ଦଉଛୁ ସବୁ ସାଧା ପେପର ଲେଖେ ଗାରେଇ ଦଉଛୁ ତା ପେପରଟା ଦିଏ ତା ପେପର ସେ ଅନେ ବହିରେ ସବୁ ଲେଖନ୍ତି ନା